ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବଣଭୋଜି ବେଶ ଭାଦ୍ରକୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବନଭୋଜି ବେଶ ସହିତ କୋଳିବିକା ନୀତି ବକାଶୁର ବଧ ଏବଂ ଅର୍ଘାସୁର ବଧ ନୀତି ଅନୁଷ୍ଠିତ ହେବ ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାଙ୍କୁ ପୂଜାପଣ୍ଡା ସେବକମାନେ ଆଜ୍ଞାମଳ ପ୍ରଦାନ କରିବା ପରେ ଦୁଇ ପ୍ରତିମାଙ୍କୁ ବିମାନରେ ବସାଇ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାର୍ଶ୍ୱରେ ଥିବା ଏକ କାଠ ସିଂହାସନରେ ବିଜେ କରାଯିବ ଲେଙ୍କା ସେବକ ସବରୁଣୀ ବେଶ ହୋଇ ଗୁଆକୋଳି ଏବଂ ନଡ଼ିଆ ପାତି ମିଶାଇ ଏକ ବାଉଁଶିଆରେ ଧରି ଆସି ସେଠାରେ ନୀତି ସମ୍ପାଦନ କରିବେ ଭିତରଛ ମହାପାତ୍ର ଉକ୍ତ ସବରୁଣୀଠାରୁ କୋଳିଆଣି ମହାପ୍ରଭୁଙ୍କୁ ସମର୍ପଣ ଏବଂ ମହୁଣି କରିବା ପରେ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଏବଂ ଭିତରଛ ମହାପାତ୍ର ବନ୍ଦାପନା କରିବେ ସନ୍ଧ୍ୟାଧୂପ ପରେ ଠାକୁରମାନଙ୍କୁ ବନଭୋଜି ବେଶରେ ସଜିତ କରାଯିବ ଶ୍ରୀଜୀଉମାନଙ୍କ ଶ୍ରୀଭୁଜରେ ରୂପା ପିଙ୍ଗଣରେ ଶିରଧାରଣ ସହିତ ଅନ୍ୟ ହସ୍ତରେ ନଉଡ଼ି ଧରିଥାନ୍ତି ବନଭୋଜି ବେଶରେ ଠାକୁରମାନଙ୍କୁ ପ୍ରାୟ ଅଠର ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରେ ବିମଣ୍ଡିତ କରାଯାଇଥାଏ ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ଆଦି ମହାପ୍ରଭୁଙ୍କର ଆଜି ଅପୂର୍ବ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ ଶ୍ରୀଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଅନୁଷ୍ଠିତ ହେଉଛି ପାଳନ କରାଯାଉଅଛି एवं कंसबद्ध पर्यंत अर्थात भाद्रव शुक्ल दशमी पर्यंत श्रीकृष्ण लिळा श्रीमंदिर अति आडंबर गंभीर वातावण पुण्य अनुष्ठित होय आज भाद्रव कृष्ण दशमी तिथिए महाप्रभु आज बणभोजी बेसी शृङ्ार हुँदै महाप्रभु आज एपरि बेसर शृङार हुँदै सही द्वापर जग्य गोपात गोगोष्ठमान सहित सहित बण को भोजी जो दृश्य हातले क्षिर भार क्षीर भार एवं हातले गोटिया हस्तै नौड़ी धारण गरि सुवर्ण द्वारा कुंडल द्वारा महाप्रभु विविध सुवर्ण अलंकार द्वारा श्रृंगार हो महाप्रभु बणभोजी श्रृंगार हो अगणित तो भक्त को दर्शन दे त सहित तो आज एक खुआ मध्य महाप्रभु अंगरे धारण करत सहित तो आज महाप्रभुं श्रीमंदिर रामकृष्ण बेनी भाई को आज्ञा मा प्रदान करती धूप पूजा पर महाप्रभुं बेश बैलम हो य अनुषित होता है যদি আপনক আম ভিডিওটি ভাল লাগিলা তেবে আম চ্যানেলক লাইক শেয়ার অ সাবস্ক্রাইব করিবা কো জমা ভি বুলন্ত নাহি